ଖାଇଲେ ବି ଦଉଛ ଟଙ୍କା, ଡ୍ରେସ୍ କିଣିଲେ ଦଉଛ କମା। ଯଦି ଆମ ଭଉଣୀମାନେ ସୁଦର କିଣୁଛନ୍ତି ପଇସା ଦଉଛନ୍ତି, କାଚରେ ପଇସା ଦଉଛନ୍ତି ଜିଏସ୍ଟି, ତେଣୁ ମୁଢି ଚାଉଳ ଅଟା ସବୁଥିରେ ଆମେ ଦଉଛୁ ଜିଏସ୍ଟି, କିଛି ଅସୁବିଧା ନାହିଁ। ଆମ ପଇସା ଆମ କାମରେ ଲାଗୁଛି, ଲାଗିବା ଦରକାର। ଆଜି ଧନ୍ୟବାଦ ଦେଇ ମୁଁ ଏଇନା ବିଧାନସଭାରେ ଆସୁଛି। ଓଡ଼ିଶା ଇତିହାସରେ ବାଚସ୍ପତି ସିଟରେ ବିଧାନସଭାରେ ପ୍ରଥମ ମହିଳା କମିଳା ମଲ୍ଲିକ ଆଜି ହାଉସରେ ବାଚସ୍ପତି ଦାୟିତ୍ୱ ନେଇ ବିଧାନସଭାର ନିୟମ ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଥମେ ସେ ଘୋଷଣା କଲେ ଶୋକ ପାଳନ। ଆମର ପୂର୍ବତନ ବାଚସ୍ପତି ପାତ୍ର ସୂର୍ଯ୍ୟ ପାତ୍ରଙ୍କ ବିୟୋଗରେ ଏବଂ ତ୍ରିଲୋଚନ କାନୁଙ୍କ ବିୟୋଗରେ ଏବଂ ଆଉ ବିଧାୟକ ପୋଲିସ କର୍ମଚାରୀଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରିଥିଲେ। ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ କୂଳ ନେତା ତାକୁ ସମର୍ଥନ କଲେ ବିରୋଧୀ ଦଳ ନେତା ବିଜେପିର ଜୟନାରାୟଣ ମିଶ୍ର, ତାକୁ ସମର୍ଥନ କଲେ କଂଗ୍ରେସ ଦଳର ନରସିଂହ ମିଶ୍ର, ତାପରେ ଦୁଃଖ ବେଦନା ଦେଲେ ବାଚସ୍ପତି କମଳା ମଲ୍ଲିକ, ତାପରେ ତାଙ୍କ ପାଇଁ ଠିଆ ହେଇ ଆତ୍ମାର ସଗତି ନିମନ୍ତେ ପ୍ରାର୍ଥନା କରାଗଲା, ହାଉସ ବନ୍ଦ କରିଦିଆଗଲା। ଯେହେତୁ ସେ ସିଟିଂ ଏମ୍ଏଲ୍ଏ ଥିଲେ, ବାଚସ୍ପତି ଥିଲେ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହାଉସ କ୍ଲୋଜ କରିଦିଆଗଲା। କୋଶ୍ଚିନ୍ ଆୱାର ଯୋଉ ଅନ୍ୟାନ୍ୟ ସବୁ ଥିଲା ଆମର ଏଜେଣ୍ଡା ଅନୁସାରେ ବାତିଲ କରିଦିଆଗଲା। 5ଟା ବେଳେ ଫେରେ ହାଉସ ଖୋଲିବ, ଆମର ଆଡିସନାଲ ବଜେଟ୍ ପେଶ ହବ। ଅଭିନନ୍ଦନ କି ଏମାନଙ୍କର ତ ହାତରୁ କରୁଛନ୍ତି। ଆମେ ଜିଏସ୍ଟିରେ ଲକ୍ଷ ଲକ୍ଷ ହଜାର କୋଟି ଟଙ୍କା ପାଉଛେ, କି ଆମେ ପାଉଛେ ଷ୍ଟିଲ ଫ୍ଲୋମରୁ କୋଇଲାରୁ 80,000 କୋଟି ଆମେ ପାଉଛେ, ଦ୍ୱିତୀୟ ଜିଏସ୍ଟିରୁ 92,000 କୋଟି, ତୃତୀୟରେ ପାଉଛେ 50 କୋଟି ମଧୁରୁ ମିଳୁଥିଲା ଏକ୍ସାଇଜ, ଏଇନା 9,500 କୋଟି କାମ ହଉଛି। ସେ ଜିଏସ୍ଟିରୁ ପ୍ରଚୁର ପଇସା ହଉଛି, ଆମର ଟ୍ରେନ୍ ଚାଲିବ, କିନ୍ତୁ କିଛି ବଡ଼ କଥା ନୁହଁ, ଆମ ପଇସା ଆମ ରାଜ୍ୟର ବିକାଶ ହବ। ଅଭିନନ୍ଦନ ଆପଣଙ୍କର ଯେତେ ଯାହା କଲେ ପଇସା ନଥିଲେ କିଛି କରିହବନି, ଯେହେତୁ ପଇସା ମିଳୁଛି 82,000 କୋଟି ବିକାଶ ହଉଛି, ହବ ଟ୍ରେନ୍ ଚାଲିବ, ମେଟ୍ରୋ ଚାଲିବ, ରାସ୍ତାଘାଟ ଉନ୍ନତି ହବ, ଡାକ୍ତରଖାନା କଲେଜର ଉନ୍ନତି ହବ, ରୋଗୀଙ୍କ ପାଇଁ ବ୍ୟବସ୍ଥା ହବ, ରାସ୍ତାଘାଟ ହବ, ପିଇବା ପାଣି, ସ୍କୁଲ ଘର ମରାମତି ହବ, ଇଲେକ୍ଟ୍ରି ଯୋଗାଇ ଦିଆଯିବ, ପବ୍ଲିକ ମନିରେ ଜନସାଧାରଣଙ୍କ ଆମମାନ ପଇସା, ଖାଇଲେ ବି ଦଉଛ ଟଙ୍କା, ଡ୍ରେସ୍ କିଣିଲେ ଦଉଛ କମା। ଯଦି ଆମ ଭଉଣୀମାନେ ସୁଦର କିଣୁଛନ୍ତି ପଇସା ଦଉଛନ୍ତି, କାଚରେ ପଇସା ଦଉଛନ୍ତି ଜିଏସ୍ଟି, ତେଣୁ ମୁଢି ଚାଉଳ ଅଟା ସବୁଥିରେ ଆମେ ଦଉଛୁ ଜିଏସ୍ଟି, କିଛି ଅସୁବିଧା ନାହିଁ। ଆମ ପଇସା ଆମ କାମରେ ଲାଗୁଛି, ଲାଗିବା ଦରକାର। ମାର୍କେଟ ରାଜସ୍ୱ ଆଦାୟ ହଉଛି, ଖୁଚୁରା ଦୋକାନୀ ବଡ଼ ଦୋକାନୀ ସାମଗ୍ରୀଠୁ ଜନସାଧାରଣ ସୁବିଧା ପାଇଁ ପିଇବା ପାଣି, ଲାଟ୍ରିନ୍, ଇଲେକ୍ଟ୍ରି ବ୍ୟବସ୍ଥା କରିବେନି, ଲିଟର କ୍ଲିନ୍ କରିବେନି, ମ୍ୟୁନିସିପାଲିଟି ଏବଂ ଗଭର୍ଣ୍ଣମେଣ୍ଟ ଅର୍ବନ ଡିପାର୍ଟମେଣ୍ଟ ତୁରନ୍ତ ହସ୍ତକ୍ଷେପ କରି ଲୋକ ପିଇବା ପାଣି ପାଇବେ, ଲାଇଟ୍ ପାଇବେ, ରାସ୍ତା କ୍ଲିନ୍ ହବ, ତା ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରୁଛି।